ନମସ୍କାର ଦର୍ଶକ ବନ୍ଧୁ। ଆଜି ଯେବେ ମୁଁ ସକାଳୁ ଉଠି ଯାଇଛି, ଦେଖେ ତ ବାହାରେ ହେଉଛି ବର୍ଷା। ତ ଇଚ୍ଛା ହେଲା ଟିକେ ଯାଇ ମାମୁଁ ଘରେ ବୁଲି ଆସିବା ପାଇଁ। ମୁଁ ଯେବେ ଯାଇ ମାମୁଁ ଘରେ ପହଞ୍ଚିଛି, ମୋ ଆଈ କାଟୁଛି ସଜନା ଶାଗ। ମୋ ଆଈ ମୋତେ ଦେଖି କହିଲା, "ଯା ଟିକେ ରୋଷେଇ ଘରୁ ବୁଲିଆ, ଦେଖ ମାଇଁ କ'ଣ କରୁଛନ୍ତି।" ତ ମୁଁ କହିଲି, "କ'ଣ କରୁଛନ୍ତି?" ମୁଁ ଯେବେ ରୋଷେଇ ଘରେ ଯାଇ ପହଞ୍ଚିଛି, ମୋ ମାଇଁ ଛାଣୁଛନ୍ତି ଗୋଟେ ସୁନ୍ଦର ଜିନିଷ। ଜିନିଷଟି ହେଲା ନଡ଼ିଆ ବରା। ଏ ଥଣ୍ଡା ପାଗ ବର୍ଷାକୁ ନଡ଼ିଆ ବରାର ସ୍ୱାଦ, ୱାହ, କି ଜବରଦସ୍ତି ଥିଲା! ମୁଁ ସେଥିରୁ ଦୁଇ ତିନିଟା ନଡ଼ିଆ ବରା ଖାଇଦେଇ, ପୁରା ପେଟେ ପାଣି ପିଇ ଦେଇ ମୁଁ ବାହାରିଲି ମୋ ସ୍କୁଲକୁ। ତ ସ୍କୁଲରେ ଯାଇ ପହଞ୍ଚିଲା ବେଳକୁ ବର୍ଷା ହେଇ ସ୍କୁଲର ଅବସ୍ଥା ପୁରା ଖରାପ। ତ ପିଲାମାନେ ଆସି ଆମର ପହଞ୍ଚିଗଲେ। ତ ଷ୍ଟାର୍ଟ ହେଇଗଲା ଭଲି ଖେଳ। ତ ଭଲି ଖେଳି ମୁଁ ଆରାମସେ ବାହାରି ପଡ଼ିଲି ଆମ ଘରକୁ। ଖେଳି ସାରି ଯେବେ ଆସି ମୁଁ ଘରେ ପହଞ୍ଚିଛି, ମୁଁ ଦେଖେ ତ ଖୁଡ଼ି କିଛି ଆଳୁ ପିଆଜକୁ ବସି କାଟୁଛନ୍ତି। ତ ମୁଁ ପଚାରେ, "ଖୁଡ଼ିଆକୁ କ'ଣ କରିବ?" "ନା, ଏ ଥଣ୍ଡା ପାଗରେ ଟିକେ ରାତିରେ ପକୁଡ଼ି ଛାଣିବା।" ତ ଖୁଡ଼ିଆକୁ ସବୁ କଟାକଟି କରି ତାକୁ ଧରି ନେଇ ଚାଲିଲେ ରୋଷେଇ ଘରକୁ। ମୁଁ କ୍ୟାମେରା ଧରି ତାଙ୍କ ପଛରେ ଚାଲିଲି। ପକୁଡ଼ିଟିକୁ ସେ ସୁନ୍ଦର ବାଗରେ ହାତରେ ପକାଇ ଛାଣି ଦେଉଥିଲେ। ତ ପକୁଡ଼ିଟି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆପଣଙ୍କ ଘରେ ଯଦି ଆଜି ବର୍ଷାରେ ପକୁଡ଼ି ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୁଁ ବି ଚାଲିଲି ମୋ ପକୁଡ଼ି ଖାଇବା ପାଇଁ। ଟାଟା, ବାଏ ବାଏ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍